ସେଇନେ ଆସ અને ସେଇ ଦିନଠୁ ଆମ ମନ୍ଦିର ପରି ଘରଟା ମଶାଇ ପାଲଟି ଯାଇଥିଲୁ ଭାଇ। ଆରେ ପିଲାଦିନୁ ତୁ ଯାହାକୁ ବୋଉ ବୋଉ ବୋଲି ଡାକୁଥିଲୁ ତୋରି କଥା ଭାବି ଭାବି ନ ଖାଇ ନ ପିଇ ନ ଶୋଇ ସେଇ ବୋଉଟା 80 ବର୍ଷର ବୁଢୀ ବୋଉ ପରି ଦେଖାଗଲାଣି। ଆରେ ଯୋଉ ଭାଇଟା ଢୋଲକୁ ପାହାରେ ପକେଇଲେ ପ୍ରଥମ ବାରିପୁର ରକ୍ଷା ବୁଢା ବଡ ଗଛ ଉପରେ ଥିବା ଚଢେଇ ମାନେ ଉଡି ଯାଆନ୍ତି ସେଇ ଭାଇଟା ତୋରି କଥା ଭାବି ଭାବି ଢୋଲ ପିଠା ଚୋପ କାଠିଟାକୁ ତାଳ କରି ଧରି ପାରି ମନୀଷା ତରବାରକୁ କହି ଯେତେ ଶୀଘ୍ର ପାରୁଛ ଏଇଟା ବିଧା କରିଦିଅ। ଏ ଗରିବ ପିଲାଟାକୁ ଏତେ ସମ୍ମାନ ଦେଇଦେଲ ତରବାର ଡାକିବା ଦରକାର ନାହିଁ କି ମୋତେ ବାହାର କରିବା ଦରକାର ନାହିଁ। ମୁଁ ଆପେ ଆପେ ଚାଲିଯିବି ହେଲେ ତୁ ଯଦି ମୋତେ ଆଜି ଟଙ୍କା ନ ଦେବୁ ସତ କହୁଥିଲ ଭାଇ ଆମେ ସମସ୍ତେ ଭାସି ଯିବୁ। ଆରେ ତୁ ପର୍ଯ୍ୟନ୍ତ ସୁଧି ହବୁ ଆମେ ସତକୁ ସତ ଆତ୍ମହତ୍ୟା କରିଦବୁ। ମୁଁ ତ ସାମ୍ନାରେ ଆତ୍ମହତ୍ୟା କରିବି। ଭାଇ ତୁ ମୋ କଥା ବୁଝୁନୁ କାହିଁକି? ତୁ ଯଦି ଆମ ମାନଙ୍କୁ ଟଙ୍କା ନ ଦେବୁ କାଲି ସକାଳେ ଆମ ଘର ନିଲାମ ହେଇଯିବ। ଏ କଥା ତୁ ବୁଝୁନୁ କାହିଁକି? ଆରେ ତୁ ଏ ଜାଗା ଛାଡ଼ି ଯାଉନୁ କାହିଁକି? ତୁ ଏତେ ବଦଳି ଯାଏ ତୋର ଏମିତି ରୂପ ବଦଳିବା ଦେଖିଲେ ଗଛ ଉପରେ ଥିବା ବହୁତ ଏଣ୍ଡୁଅ ମାନେ ବି ଆତ୍ମହତ୍ୟା କରିଦେବେ। ତୁ ଏତେ ସ୍ୱାର୍ଥପର ହରିରେ ତା ନହେଲେ ଘରର ମୁରବୀ ହେଇବି ସାନ ଭାଇ ଜଗନ୍ନାଥଙ୍କ ନାଁରେ କରିଦେଇଥିବା ବଳଭଦ୍ର ଠାକୁର ତୋତେ ଦେଖି ଖାଲି ଅନୁତାପରେ ଜଳିବେନି ବରଂ ରତ୍ନ ସିଂହାସନ ଛାଡ଼ି ବଳଦାଣ୍ଡକୁ ଚାଲିଯିବେ। ହଁ ସ୍ୱାର୍ଥପର ହେଇନଥିଲେ